ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମର୍ଣ୍ଣିଂ ନ୍ୟୁଜ୍ର ଲାଟେଷ୍ଟ ଅପଡ଼େଟ୍ ଜଣାଇଦେବି, ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇ ନେବା। ତ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରତ୍ନ ଭଣ୍ଡାର ଗଣତି ପାଇଁ ଆବଶ୍ୟକ ପଡ଼ିଲେ ଟେକ୍ନୋଲୋଜିର ସହାୟତା ନିଆଯିବ, ଜଷ୍ଟିସ୍ ଅରିଜିତ ପସାୟତ। ତ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଭଣ୍ଡାରର ସ୍ଥିତି ଓ ଏହାର ମରାମତି ନେଇ ଆଲୋଚନା ହୋଇଛି। ବୈଠକ ପରେ ଜଷ୍ଟିସ୍ ଅରିଜିତ ପସାୟତ କହିଛନ୍ତି, ବୈଠକର ବିଭିନ୍ନ ପ୍ରସଙ୍ଗର ଆଲୋଚନା କରିଛନ୍ତି। 1978 କରାଯାଇଥିବା ଗଣିତ ତାଲିକା ଉପରେ ଆଲୋଚନା କରାଯାଇଛି। ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ କେବଳ ଉପଯୁକ୍ତ ହେବ ସେ ନେଇ ଅନୁଧ୍ୟାନ କରୁଛନ୍ତି। ରଥଯାତ୍ରା ବେଳେ ଗଣନା ପାଇଁ ଉପଯୁକ୍ତ ସମୟ ରହିବ। 1978 ଗଣତି ପାଇଁ 4 ମାସ ଲାଗିଥାଏ। 1985 ପରଠାରୁ ଆଉ କିଛି ଗଣନା ହୋଇନାହିଁ। ଆବଶ୍ୟକ ପଡ଼ିଲେ ଗଣତି ପାଇଁ ଟେକ୍ନୋଲୋଜିର ସହାୟତା ନିଆଯିବ ଏବଂ କ୍ୟାମେରା ଲଗାଯାଇ ଅଳଙ୍କାର ଗଣତି ପାଇଁ ପଦକ୍ଷେପ ନିଆଯିବାର ସମ୍ପର୍କରେ ଆଲୋଚନା କରାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ପ୍ରକାଶ ପାଇଲା ବିଜ୍ଞପ୍ତି, ଅଣସରକାରୀ ସହାୟତା ପ୍ରାପ୍ତ କଲେଜରେ ପୂରଣ ହେବ 786 ଅଧ୍ୟାପକ ପଦ। ତ ଦର୍ଶକ ବନ୍ଧୁ, ରାଜ୍ୟର ଅଣସରକାରୀ ସହାୟତା ପ୍ରାପ୍ତ କଲେଜମାନଙ୍କରେ 786 ଅଧ୍ୟାପକ ପଦ ପୂରଣ ହେବାକୁ ଯାଉଛି। ଏନେଇ ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2020 ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହେବ ଓ ତାହା 19 ଏପ୍ରିଲ୍ ସମାପ୍ତ ହେବ। ପ୍ରାର୍ଥୀମାନେ ଏ ବିଷୟରେ ଅଫିସିଆଲ ୱେବସାଇଟ୍କୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ପାଇପାରିବେ। ପ୍ରାର୍ଥୀଙ୍କୁ 44,900 ଟଙ୍କାରୁ 1,42,400 ଟଙ୍କା ସ୍କେଲ୍ ପେ ଅନୁସାରେ ବେତନ ପ୍ରଦାନ କରାଯିବ ଏବଂ ଏଥିରେ ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, କେମିଷ୍ଟ୍ରି, ବାଣିଜ୍ୟ, ଅର୍ଥନୈତିକ ଏବଂ ଇଂରାଜୀ, ଭୂଗୋଳ, ହିନ୍ଦୀ ଏହିପରି ଭାବରେ ଟିଚର ନିଯୁକ୍ତି ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ପୁଣି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ତ ଦର୍ଶକ ବନ୍ଧୁ, ଆଉ ଥରେ ଟ୍ରେନ୍ ଦୁର୍ଘଟଣା ହେଉଛି। ପୁଣି ଏକ ଟ୍ରେନ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଟ୍ରାକ୍ରୁ ଖସିଯାଇଛି ଟ୍ରେନ୍, ପାସେଞ୍ଜରର ଟ୍ରେନ୍ ଲାଇନ୍ଚ୍ୟୁତ ହୋଇ ଖବର ମିଳିଛି। ବିଶାଖପାଟଣାର ଭବାନୀପାଟଣାରେ ପାସେଞ୍ଜର ଟ୍ରେନ୍ ଲାଇନ୍ଚ୍ୟୁତ ହୋଇଛି। ଆନ୍ଧ୍ରାର ବିଜୟନଗରମ୍ ଜିଲ୍ଲାର କୋଟବାଲେଶ୍ୱରରେ ଲାଇନ୍ଚ୍ୟୁତ ହୋଇଥିବାର ଖବର ମିଳିଛି। ଟ୍ରାକ୍ ବଦଳିବା ସମୟରେ ଲାଇନ୍ରୁ ଚ୍ୟୁତ ହୋଇ ଖସିଯାଇଥିଲା ଟ୍ରେନ୍। ତେବେ ସବୁଠୁ ବଡ଼ କଥା ହେଉଛି କି ଲୋକ ପାଇଲଟ୍ଙ୍କ ସତର୍କତା ଯୋଗୁଁ ଏକ ବଡ଼ ଅଘଟଣାର ବର୍ତ୍ତିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହେବାର ଖବର ନାହିଁ। ତେବେ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ଲୋକ ପାଇଲଟ୍ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ବୋଲି କୁହାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ରାତିରେ ଖୋଲିବ ନନ୍ଦନକାନନ, ଜାଣନ୍ତୁ ସମୟ ସୀମା ଏବଂ କିପରି କରିବେ ଟିକେଟ୍ ବୁକିଂ। ତ ଏଣିକି ରାତିରେ ନନ୍ଦନକାନନର ପ୍ରାଣୀ ଉଦ୍ୟାନ ବୁଲିପାରିବେ ଲୋକମାନେ। ତ ଏକ ଅଭିନବ କାର୍ଯ୍ୟକ୍ରମ ମଧ୍ୟରେ ନାଇଟ୍ ଆଉଟ୍ ଆଣ୍ଡ ପ୍ରାଣୀ ଉଦ୍ୟାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହା ମଧ୍ୟରେ ବର୍ତ୍ତମାନ ରାତିରେ ନନ୍ଦନକାନନର ପ୍ରାଣୀ ଉଦ୍ୟାନ ପ୍ରଦର୍ଶିତ କରିପାରିବେ। ଏହା କାର୍ଯ୍ୟକ୍ରମ 10 ମାର୍ଚ୍ଚ 2014 ଆରମ୍ଭ ହେବ। ଏହା ହେଉଛି ଏକ ଉଲ୍ଲେଖନୀୟ ଶିକ୍ଷାଗତ କାର୍ଯ୍ୟକ୍ରମ, ଯେଉଁଥିରେ ଜଙ୍ଗଲ ଏବଂ ସେମାନଙ୍କ ବିବିଧ ବାସିନ୍ଦା ଜୀବନ୍ତ ହେବେ ଏବଂ ଅଂଶଗ୍ରହଣକାରୀମାନେ ରାତିରେ ପଶୁମାନଙ୍କର ଚମତ୍କାର ରାତିର ସମୟ ଆଡ୍ରାନ୍ସେନ୍ସ ବିଷୟରେ ଜାଣିପାରିବେ। ଏହି କାର୍ଯ୍ୟକ୍ରମଟି ଅଂଶଗ୍ରହୀମାନଙ୍କୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପଶୁ ସଂଗ୍ରହକୁ ମନୋନୀତ ଲାଗି ପଶୁମାନଙ୍କ ବିଷୟରେ ଶିକ୍ଷା ଦେବା ପାଇଁ ଲକ୍ଷ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ବେଳେ ରବିବାର କରାଯିବ ଏବଂ ଏହି ଦିନ ବେଳେ 20 ଜଣଙ୍କୁ ଅନୁମତି ମିଳିବ। ସେମାନଙ୍କୁ ବୁଲିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯିବ। ଅନଲାଇନ୍ ମାଧ୍ୟମରେ ଲୋକମାନେ ଟିକେଟ୍ କରିପାରିବେ ଏବଂ ରାତି ସମୟରେ ବୁଲିବା ପାଇଁ ଯାହାଦ୍ୱାରା 250 ଟଙ୍କା ଟିକେଟ୍ ରହିଛି। ଏଥିପାଇଁ ଯାତ୍ରୀମାନଙ୍କୁ 6:15 ସୁଦ୍ଧା ଆସି ବହୁତ ତଳ କାର୍ ପାର୍କିଂ ସେଣ୍ଟରରେ ପହଞ୍ଚିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପଢ଼ିବେ ଏହିମାନେ। ତ କେନ୍ଦ୍ରୀୟ ବିଦ୍ୟାଳୟରେ କେଉଁମାନେ ମାଗଣାରେ ପଢ଼ିବେ, ଆସନ୍ତୁ ଏହି ଭିଡ଼ିଓରେ ଦେଖିନେବା। ତ କେନ୍ଦ୍ରୀୟ ବିଦ୍ୟାଳୟରେ ଭାରତର ସର୍ବପ୍ରଥମ ସରକାରୀ ବିଦ୍ୟାଳୟ। ତ କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ ପାଇଁ ଶିଶୁର ବୟସ ଅତିକ୍ରମ 6 ବର୍ଷ ହେବା ଉଚିତ। ପିଲାଟିକୁ KVS ଭର୍ତ୍ତି କରିବା ପୂର୍ବରୁ ସମସ୍ତ ନିୟମକୁ ଭଲ ଭାବରେ ପଢ଼ିବାକୁ ଜରୁରୀ। ଦେଶର ଶୀର୍ଷ ବିଦ୍ୟାଳୟର ତାଲିକାରେ ଅନ୍ତର୍ଭୁକ୍ତ KVରେ ଆଡ଼ମିସନ ସାଧାରଣତଃ ଏତେ ସହଜ ନୁହେଁ, ତେଣୁ ଅଧିକାଂଶ ପିତାମାତା ନିଶ୍ଚିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ସେମାନଙ୍କ ପିଲା କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମରେ ପଢ଼ନ୍ତୁ। ଏଠାରୁ କମ୍ ଫି ଏବଂ ଉଚ୍ଚଶିକ୍ଷା ମାନବର ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥାଏ।